ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଓଡ଼ିଶା ପ୍ରସିଦ୍ଧ ନଡ଼ିଆ ପୁର ଦିଆ ସୁଜି କାକରାର ରେସିପି ନେଇକି ଆସିଛି। ୟାର ଟେଷ୍ଟ ବହୁତ ହି ଭଲ। ଇଏ ଦେଖିବାକୁ ଯେତେ ସୁନ୍ଦର, ଖାଇଲେ ବି ସେତିକି ଟେଷ୍ଟି ଲାଗିଥାଏ। ଇଏ ବହୁତ ହି କ୍ରିସ୍ପି ହେଇଥାଏ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ପୁର ଦିଆ ସୁଜି କାକରା। ତ ତା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ତ ଏଠି ମୁଁ 100 ଗ୍ରାମ ଚିନି ନେଇଛି। ଚିନିକୁ କଡ଼େଇରେ ଆଡ଼୍ କରିବା। ତ ଏଠି 3ରୁ 4 ଚାମଚ ପାଣି ଆଡ଼୍ କରିବା। ଚିନି ସାଙ୍ଗରେ ଆମେ ପାଣିକୁ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ଚିନି ଶିରାକୁ 3ରୁ 4 ମିନିଟ୍ ପାଇଁ ଭଲ ଭାବେ ଫୁଟେଇ ନେବା। ଚିନି ଶିରାରେ ଗୋଟେ ତାର ଆସିଲା ପର୍ଯ୍ୟନ୍ତ ଭଲ ଭାବେ ଚିନି ଶିରାକୁ ଫୁଟେଇ ନେବା। ତ ଏଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଚିନି ଶିରାରେ ଗୋଟେ ତାର ଆସିଗଲାଣି। ତ ଏବେ ଚାଲନ୍ତୁ ଆଡ଼୍ କରିବା ନଡ଼ିଆ ପୁର। ତ ମୁଁ ଏଠି ଗୋଟେ ନଡ଼ିଆ ନେଇଛି। ନଡ଼ିଆକୁ ଭଲ ଭାବେ କୋରି ନେଇଛି। ତ ମୁଁ ଏଠି 100 ଗ୍ରାମ ଚିନିରେ ମୁଁ ଗୋଟେ ନଡ଼ିଆ ନେଇଛି। ତ ଏବେ ଚାଲନ୍ତୁ, ନଡ଼ିଆକୁ ଚିନି ଶିରାରେ ଦେଇ ଭଲ ଭାବେ ଭାଜି ନେବା 2ରୁ 3 ମିନିଟ୍ ପାଇଁ, ଯେମିତି ଆମର ପୁରରେ ପାଣି ନ ରହେ। ପୁରରେ ଯଦି ପାଣି ରହେ, ତାହେଲେ ଆମେ କାକରା ଫ୍ରାଏ କଲାବେଳେ ସେଗୁଡ଼ିକ ଫାଟି ଯାଇଥାଏ। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ତ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଅଳ୍ପ କାଜୁ ନେଇଛି, ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ମୁଁ ଅଳ୍ପ କିସମିସ୍ ନେଇଛି, ଅଳ୍ପ କିଛି। ତ ଏଠି ମୁଁ ତିନିଟା ଅଳେଇଚକୁ କୁଟିକି ତାର ପାଉଡ଼ର ବନେଇ ଦେଇଛି। ୟାର ଫ୍ଲେଭର ବହୁତ ହି ଭଲ ଆସିଥାଏ। ତ ଏବେ ଚାଲନ୍ତୁ ପୁରରେ ଆଡ଼୍ କରିବା। ଭଲ ଭାବେ ମିକ୍ସ କରି 2ରୁ 3 ମିନିଟ୍ ଭାଜି ନେବା। ନଡ଼ିଆ ପୁରର କଲର୍କୁ ଚେଞ୍ଜ ହେବାକୁ ଦେବା, ହାଲକା ଗୋଲ୍ଡେନ୍ କଲର୍। ତ ଏଠି ଦେଖନ୍ତୁ, ନଡ଼ିଆ ପୁରର କଲର୍ ଚେଞ୍ଜ ହେଇଗଲାନି, ପାଣି ମରିଗଲାଣି ଦେଖନ୍ତୁ। ତ ଏବେ ଚାଲନ୍ତୁ, ଏବେ ନଡ଼ିଆ ପୁର ଆମର ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ପୁର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ତ ଗୋଟେ ବାଉଲରେ ଦେଖନ୍ତୁ, ଏଇ ବାଉଲରେ ମୁଁ 3 ବାଉଲ ପାଣି ଆଡ଼୍ କରିବି। ତ ଆପଣ ଯେଉଁ ବାଉଲରେ ପାଣି ଆଡ଼୍ କରିବେ, ସେଇ ବାଉଲରେ ହିଁ ସୁଜିର ମେଜରମେଣ୍ଟ କରିବେ। ତ ଏଠି ମୁଁ 3 କପ୍ ପାଣି ନେଇଯାଇଛି। ତ ପାଣିକୁ ଫୁଟିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଏଠି ପାଣି ଫୁଟି ଆସିଲାଣି। ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ଲୁଣ ସମ୍ପୂର୍ଣ୍ଣ ମିଶି ଯାଇଛି। ତ ପାଣି ବି ଭଲ ଭାବେ ଫୁଟି ଆସିଲାଣି। ତ ଏଠି ମୁଁ ସେହି ବାଉଲରେ ମୁଁ ପାଣି ମେଜରମେଣ୍ଟ କରିଥିଲି, ତ ସେଇ ବାଉଲରେ ମୁଁ ଗୋଟେ କପ୍ ସୁଜି ନେଉଛି। ତ ଏଠି ଦେଖନ୍ତୁ, ପାଣି ଫୁଟିଲାଣି ଭଲ ଭାବେ। ତ ଫୁଟୁଥିବା ଅବସ୍ଥାରେ ଖଡ଼ିକା ସାହାଯ୍ୟରେ ଭଲ ଭାବେ ସୁଜିକୁ ମିକ୍ସ କରିନେବା, ଯେଭଳି ଆମର ମୁଣ୍ଡା ମୁଣ୍ଡା ନ ରହେ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଭଲ ଭାବେ ମିକ୍ସ କରିନେବା ଧୀରେ ଧୀରେ। ଦେଖନ୍ତୁ, ସୁଜି ଆମର ଗାଢ଼ା ହୋଇଗଲାଣି। ଭଲ ଭାବେ ସୁଜିକୁ ଜନ୍ତି ନେବା ଏଇଭଳି। ତ ଏବେ ଆମର ସୁଜି ଜନ୍ତୁଣୀ ରେଡ଼ି ହେଇଗଲାଣି। ଗୋଟେ ସ୍ମୁଥ୍ do ପ୍ରସ୍ତୁତ ହେଇଗଲାଣି, ଟାଇଟ୍ do। ତେବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଜନ୍ତୁଣୀକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା, ସୁଜିର ଜନ୍ତୁଣୀକୁ। ଏଠି ଦେଖନ୍ତୁ, ସୁଜି ଜନ୍ତୁଣୀ ବାହାର କରି ନେଇଛି। ତ ଖଡ଼ିକା ସାହାଯ୍ୟରେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା 10 ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, ସୁଜି ଆମର ଥଣ୍ଡା ହେଇଗଲାଣି। ତ ଏବେ ଚାଲନ୍ତୁ ଆକୁ ଚକଟି ନେବା। ଅଟା ଚକଟିଲା ଭଳି ସ୍ମୁଥ୍ do ପ୍ରସ୍ତୁତ କରିନେବା। ଯଦି ୟା ଦେହରେ କିଛି ମେଣ୍ଡା ମେଣ୍ଡା ଥାଏ, ସେଗୁଡ଼ିକ ସ୍ମୁଥ୍ ହେଇଯିବ। ତ କାକରା ଆମର ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଚକଟି ନେଇଛି। ତ ଏବେ ଚାଲନ୍ତୁ କାକରା ପ୍ରସ୍ତୁତ କରିବା। ତା ପାଇଁ ମୁଁ ପୁର ନେଇ ନେଇଛି। ଏଠି ଗୋଟେ ଗିନାରେ ମୁଁ ଅଳ୍ପ ପାଣି ନେଇ ନେଇଛି। ହାତରେ ପାଣି ଲଗାଇ ନେବା। ତ ଏଠି ଆମେ କିଛି ଆଣ ନେବା। ହାତରେ ସୁଜି ଆଣ ନେଇ ଗୋଟେ ବଲ୍ସ ବନେଇବା। ଏଇଭଳି ଆଙ୍ଗୁଠି ସାହାଯ୍ୟରେ ରୁଟି ପରି ହାତରେ ବେଲି ନେବା। ତ ହୋଲ୍ କରି ମଝିରେ ନଡ଼ିଆ ପୁରକୁ ଦେଇଦେବା। ଏମିତି ଭାବରେ ଦେଇ ଆକୁ ସିଲ୍ କରିନେବା। ଏଠି ଦେଖନ୍ତୁ, ଏଭଳି ଭାବରେ ଭଲ ଭାବେ ଗୋଟେ ବଲ୍ ବନେଇ ନେବା। ତ ଆମେ କାକରା ବନାଉଛନ୍ତି, ତ ଆମେ ଆକୁ କାକରାର ସେପ୍ ଦେବା। ତ ଚକି, ହାତ ଚକି ମଝିରେ ରଖି ଏଇଭଳି ଭାବରେ ପ୍ରେସ୍ କରିନେବା। ତ ଏଠି ଦେଖନ୍ତୁ, ଗୋଟେ କାକରା ମୁଁ ବନେଇ ନେଇଛି। ଦେଖନ୍ତୁ, ଗୋଟେ କାକରା ରେଡ଼ି ହେଇଗଲା। ତ ଏଇଭଳି ଭାବରେ ଆଉ ଗୋଟେ କାକରା ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ତ ବଲ୍ ବନେଇ ନେବା। ଏମିତି ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କରିନେବା। ଦେଖନ୍ତୁ, ମଝିରେ ଆମେ ପୁର ଦେବା। ଏବେ ଏହାର ମୁହଁକୁ ସିଲ୍ କରିନେବା। ଏମିତି ବଲ୍ ବନେଇ ହାତ ଚକିରେ ରଖି ପ୍ରେସ୍ କରିନେବା। ଆପଣ ପାଣି ଲଗାଉଥିବେ, ନହେଲେ ହାତରେ ଚିପକି ଯାଇପାରେ। ତ ଏଠି ଦେଖନ୍ତୁ, ମୁଁ ଦୁଇଟା କାକରା ବନେଇ ନେଇଛି। ତ ବାକି ଥିବା ଆଉ ଆଣରେ ଆମେ ସବୁଗୁଡ଼ିକ କାକରା ପ୍ରସ୍ତୁତ କରିନେବା। ତ ଏଠି ଦେଖନ୍ତୁ, ମୁଁ ସବୁ କାକରା ପ୍ରସ୍ତୁତ କରିନେଇଛି। ତ ଏବେ ଚାଲନ୍ତୁ ଫ୍ରାଏ କରିବା। ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ତ କଡ଼େଇରେ ତେଲ ଦେବା ଫ୍ରାଏ କରିବା ପାଇଁ। ତ ତେଲ ଆମର ଏଠି ଗରମ ହେଇଗଲାଣି। ତ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଏବେ ଗୋଟେ ଗୋଟେ କରି କାକରା ଆଡ଼୍ କରିବା ତେଲରେ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। 5 ମିନିଟ୍ ପାଇଁ ଗୋଟେ ସାଇଡ଼୍ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ଗୋଟେ ସାଇଡ଼୍ ଆମର ଫ୍ରାଏ ହେଇଗଲାଣି। ତ ଓଲଟେଇ ନେବା ଆଉ ଗୋଟେ ସାଇଡ଼୍କୁ। 2ରୁ 3 ମିନିଟ୍ ହାଲକା ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ତ ଏଠି ଦେଖନ୍ତୁ, ଆମର କାକରା ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ବାହାର କରିନେବା ଗୋଟେ ଛଙ୍କା ସାହାଯ୍ୟରେ। ଏବେ ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଗଲା ସୁଜି କାକରା। ତ ଆପଣ ବି ମୋର ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏଠି ମୁଁ ଟିସୁ ପେପରରେ ବାହାର କରି ନେଇଛି। ତ ଏଠି ଏକ୍ସଟ୍ରା ଅଏଲ୍ ବାହାରିଯିବ। ତ ଆପଣ ବି ମୋର ଏ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। Bye friends.